ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବନେଇବା ଚିଲି ପନିର। ସେଥିପାଇଁ ସାମଗ୍ରୀ ଗୁଡ଼ିକ ହେଲା ପନିର 250 ଗ୍ରାମ, ପିଆଜ 2ଟା, ରସୁଣ ଆଉ କଞ୍ଚା ଲଙ୍କା 2ଟା ଆଉ ଖଣ୍ଡେ ଅଦା। ପ୍ରଥମେ ପନିରକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ଗୋଟେ ଗିନାରେ ରଖିଦେବା। ତାରେ ପିଆଜକୁ ବି ଏମିତି ଫାଳ ଫାଳ କରି କାଟିକି ତାକୁ ଅଲଗା ଅଲଗା କରିକି ରଖିଦେବେ। କ୍ୟାପ୍ସିକମ୍ ବି ଗୋଟେ ମୁଁ ନେଇଛି। ଆପଣ ସେଇ କ୍ୟାପ୍ସିକମ୍ର ମଞ୍ଜି ଗୁଡ଼ା ବାହାର କରିଦେଇକି ଭଲରେ ତାକୁ ବି ଛୋଟ ଛୋଟ ଖଣ୍ଡ କରିକି ସେଇ ପିଆଜ କାଟିଲା ଭଳିଆ, ଯେଉଁ ସାଇଜ୍ର ପିଆଜ କାଟିଛନ୍ତି ସେଇ ସାଇଜ୍ରେ କାଟିଦେବେ। ଖଣ୍ଡେ ଅଦାକୁ ଆପଣ ଛୋଟ ଛୋଟ କରି ଖଣ୍ଡେ କାଟିକି ରଖିଦେବେ, ଆଉ ଖଣ୍ଡେ ଆମର ଛେଚିକି ପେଷ୍ଟ ବନେଇକି ତାକୁ ଦବା ସେଠି ମ୍ୟାରିନେଟ୍ କରିବା ପାଇଁ। ରସୁଣ ଆଉ ଅଦାକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଛୋଟ ଛୋଟ ଖଣ୍ଡ କରିକି। ଅଧା ଅଦା ଆଉ ଅଧା ରସୁଣକୁ ଛେଚିକି ତା ଦେହରେ ପକେଇଦେଲି ପନିରରେ। ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଛି ପନିରରେ, ଆଉ ସେ ଅଦା ରସୁଣ ଛେଚାକୁ ଦେଇକି ତାକୁ ଭଲ ଭାବେ ଟିକେ ଅଳ୍ପ ଟିକେ ଲେମ୍ବୁ ଦେଇକି ତାକୁ ଭଲ ଭାବେ ଗୋଳେଇକି ଆମେ ତାକୁ ଟିକେ ସମୟ ରଖିଦେବା ମ୍ୟାରିନେଟ୍ କରିକି। ତାପରେ ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି କଡ଼େଇଟା ଭଲ ଭାବେ ଗରମ ହେଇଗଲା ପରେ ତେଲଟାକୁ ଏମିତି ଟିକେ ଗୋଳେଇଲା ଭଳିଆ କରିଦେବେ ଚାରିପଟେ କଡ଼େଇର। ତାପରେ ଭଲକି ଗରମ ହେଇଗଲା ପରେ ପନିରକୁ ତା ଦେହରେ ଆମେ ପକେଇକି ଅଳ୍ପ ଟିକେ ଖାଲି ତାକୁ ଭାଜିଦେବା, ବେଶୀ ଲାଲ ଲାଲ କରିବା ଦରକାର ନାହିଁ। ପନିର ଆମର ଏବେ ଭଜା ରେଡ଼ି ହେଇଗଲାଣି। ତାକୁ ଗୋଟେ ଜାଗାକୁ ଖାଲି କରିଦେବା। ପୁଣି ସେଇ କଡ଼େଇକୁ ଆଉ ଥରେ ବସେଇକି ସେଥିରେ ଟିକେ ତେଲ ଦେଇଦେବା, ଆଉ ଟିକେ ତେଲ ଦେଇକି ଛୋଟ ଛୋଟ ଅଦା ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେବା, ଛୋଟ ଛୋଟ ରସୁଣ ବି କାଟିକି ରଖିଥିଲେ ତାକୁ ପକେଇଦେବା, କଞ୍ଚା ଲଙ୍କା ବି ଦେବା, ଆପଣ ସ୍ୱାଦ ଅନୁଯାୟୀ ଲଙ୍କା ଦେବେ। ତାପରେ ପିଆଜ କାଟିକି ରଖିଥିଲେ ତା ପିଆଜକୁ ବି ଦେଇଦେବା ତା ଦେହରେ। ପିଆଜ ଟିକେ ଭାଜି ହେଲା ପରେ ତାପରେ ପୁଣି କ୍ୟାପ୍ସିକମ୍ ବି ପକେଇଦେବା। ଏଇ ଅବସ୍ଥାରେ ଆପଣ ଟିକେ ଲୁଣ ଦେଇଦେବେ। ଏଇ ଟାଇମ୍ରେ ଆପଣ ଟିକେ ରୁଚି ତରକାରୀ ମସଲା ଅଧା ଚାମଚ ଖଣ୍ଡେ ଦେବେ, ବେଶୀ ଦେବା ଦରକାର ନାହିଁ। କ୍ୱାଣ୍ଟିଟି ଦେଖିକି ଆପଣ ତରକାରୀର କ୍ୱାଣ୍ଟିଟି ଦେଖିକି ଦେବେ। ମୁଁ ରୁଚି ତରକାରୀ ମସଲାଟା ଟିକେ ଭଲ ଲାଗେ, ମୁଁ ସେଇଟା ପକାଏ ପ୍ରାୟ। ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ ଥାଏ, ମୁଁ ଆଉ ଲଙ୍କା ପକାଏନି। ଏବେ କର୍ଣ୍ଣଫ୍ଲୋର୍ ଅଧ ଚାମଚ ନେବା। ତାପରେ ଟମାଟୋ ସସ୍ 2 ଚାମଚ, ଫୁଲ ଫୁଲ 2 ଚାମଚ ନେଇଯିବେ। ସୋୟା ସସ୍ ଅଧ ଚାମଚ ନେବା। ତାକୁ ଆମେ ପାଣି ଟିକେ ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା। ଗୋଳେଇକି ସେଇ ଭଜାରେ ଆମେ ଢାଳିଦେବା। କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଭଜା ହେଇକି ଅଛି ସେଠି ଢାଳିକି ଭଲ ଭାବେ ଗୋଳେଇ ଦେବା। ତାପରେ ଟିକେ ଫୁଟିଗଲେ ଆମେ ତାପରେ ପନିର ପକାଇଦେବା। ପନିରକୁ ଆପଣ ଟିକେ ସମୟ ଛାଡ଼ିଦେବେ ସିମ୍ରେ, ସେ ମିଶିଯିବ ତା ସାଙ୍ଗରେ ସୋୟା ସସ୍, ଟମାଟୋ ସସ୍ ଆଉ ଆମର କର୍ଣ୍ଣଫ୍ଲୋର୍ ଯେଉଁ ପକାଇଛନ୍ତି। ଦେଖନ୍ତୁ ଆମର ଏବେ ପ୍ରାୟ ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଟିକେ ଧନିଆ ପତ୍ର କାଟିକି ଛୋଟ ଛୋଟ ତା ଉପରେ ପକାଇଦେବେ, ତା ଟେଷ୍ଟ ଭଲ ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।